ଖରା ଗରମ ସାଙ୍ଗକୁ ଜଳ କଷ୍ଟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ବେଙ୍ଗୁଟା ଗାଁରେ ଦେଖାଦେଇଛି ଜଳ ସମସ୍ୟା। ଗାଁରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରାୟ 72 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗାଁରେ ଏକ ଓଭରହେଡ୍ ପାଣି ଟାଙ୍କି ପ୍ରାୟ 2.5 ବର୍ଷ ହେବ ନିର୍ମାଣ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତା ଉଦ୍ଘାଟନ ହୋଇପାରିନାହିଁ। ମାସେ ହେବ ପଞ୍ଚାୟତର ନୂତନ ସରପଞ୍ଚ ଏହାର କାର୍ଯ୍ୟ ଚାଲୁ କରୁଥିବା ବେଳେ 200 ପରିବାରରୁ ମାତ୍ର 30 ପରିବାର ପାଖକୁ ପାଣି ଯାଉଥିବା ବେଳେ ଅନ୍ୟ ପରିବାର ପାଖକୁ ପାଣି ଯାଉନାହିଁ। ଅନେକ ପରିବାର ପାଖରେ ପାଣି ଟ୍ୟାପ୍ ମଧ୍ୟ ସଂଯୋଗ କରାଯାଏ ନାହିଁ, ଫଳରେ ଗ୍ରାମବାସୀ ପାଣି ଟୋପାଇ ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ଟାଙ୍କି 2.5 ବର୍ଷ ହେଲା ନା ହେଇଛି ଉଦ୍ଘାଟନ, କିନ୍ତୁ ପାଣି ଲୋକମାନେ ପାଉନାହାନ୍ତି। 30 ଘର ଜମା ପାଣି ଛାଡ଼ୁଯାଏ, କିନ୍ତୁ ପାଇପ୍ ଠିକ୍ ନାହିଁ। ଆଉ 150 ଘର ଖଣ୍ଡେ ପାଣି ଟୋଟାଲ ପାଉନାହାନ୍ତି। ପାଣିର ଅସୁବିଧା ବହୁତ, ବନ୍ଧ ପୋଖରୀ କୌଣସି ଡେ ବି ଠିକ୍ ସେ ପାଣି ନାହିଁ। ପାଇପ୍ ଠିକ୍ ସେ କଞ୍ଜେକ୍ସନ କରିକିରି ପାଣି ଘର ଘର କରି ଛାଡ଼ନ୍ତୁ। ଆମଠେ ଟାଙ୍କି ହେଲାଣି 2.5 ବର୍ଷ ହେଲାଣି, ଆଉ ଯେଉଁ ପାଣି କେଣସିଡ଼ିକି ଆସୁନି। ପାଇପ୍ ଯେଉଁ ଅଧା ଘର ଦେଇଛନ୍ତି, ଅଧା ଘର ପାଇପ୍ ଦେଇନାହାନ୍ତି। 10-12 ଘର ପାଣି ଯାଉଛି। ଆମେ ଆହୁରି ଜମ ବସ୍ତି 200-250 ଘର ଆମେ ପାଣି ପାଉନୁ। ଆଉ ଆମେ ଯିଏକି ବଇଲର କୂଅ ଖୋଳିଛି, ଆମେ ତାଙ୍କଠୁ ଆଣିକିରି ଜୁରେ 2 ଜୁରା ପାଣି ଆଣିକିରି ଚଳୁଛୁ। 15 ଘର ମାତ୍ର ସପ୍ଲାଇ ପାଣି ଆସୁଛି, ଆଉ ତ ଘର ଟୋଟାଲ ଆସୁନି। କାହା ଘରକୁ ତ କନେକ୍ସନ୍ ହେଇଛି, କାହା ଘରକୁ ତ ନାହିଁ। ତ ଆମେ ସରକାରକୁ ଆପତ୍ତି କରୁଛୁ ଯେ କେମିତି ଏଇ ପାଇପ୍ ସିଏ କନେକ୍ସନ୍ କରିକି ଠିକ୍ଠାକ୍ କରନ୍ତୁ, ତ ଆମେ ପାଣି ପାଇଲେ ଉପକୃତ ହେବୁ। ଆମର ସରକାରକୁ ଏତିକି ଆପତ୍ତି କରିକି କହୁଛୁ। ଅନ୍ୟପକ୍ଷରେ ଖରାଦିନ ହୋଇଥିବା ବେଳେ ଲୋକମାନେ ନଳକୂଅ, କୂଅ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି, ହେଲେ ପାଣିର ଅଭାବ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲାପରେ ବି କୌଣସି ପଦକ୍ଷେପ ନିଆଯାଉନି। ମୁଁ ନୂତନ ସରପଞ୍ଚ ଭାବରେ ନିର୍ବାଚିତ ହୋଇସାରିଲା ପରେ ପାଣି ପ୍ରକଳ୍ପକୁ ଚାଲୁ କଲା ପରେ ଦେଖିଲି ଯେ ପାଣି ଗେଙ୍ଗୁଠା ଗ୍ରାମକୁ କିଛି ଯାଉନାହିଁ। ପାଣି ସବୁ ପାଇପ୍ ସବୁ ଡ୍ୟାମେଜ୍ ହୋଇଯାଇଛି। ତ ମୁଁ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ କଲା ପରେ ବିଡ଼ିଓ ସାର୍ କହିଲେ ଗୋଟେ ମାସ ଭିତରେ ପାଣି ପାଇପ୍ ସବୁ ଠିକ୍ କରାଯିବ। ଏ ବିଷୟରେ ମୋତେ ମୋତେ ଦାବିପତ୍ର ହସ୍ତଗତ ହୋଇଥିଲା ସରପଞ୍ଚଙ୍କଠୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରଟି ଥିଲା, ଆମେ ଫରୱାର୍ଡ଼ କରିଦେଇଛୁ। ତାହା ସହିତ RWSS ଅଧିକାରୀମାନଙ୍କୁ ମଧ୍ୟ ତାଙ୍କ ଗ୍ରିଭେନ୍ସ ଜଣାଯାଇଛି ଯେ ଯଥାଶୀଘ୍ର ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରାଯାଉ। ଗେଙ୍କୁଟିଆ ଗ୍ରାମରେ 2.5 ବର୍ଷ ହେବ ଉଦ୍ଘାଟନ ହୋଇଛି ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଲୋକମାନେ ଆଜି ବି ପାଇପାରିନାହାନ୍ତି ପାଣି, ଫଳରେ ବାରମ୍ବାର ଅଭିଯୋଗ ପରେ ଶୁଣୁନି ପ୍ରଶାସନ। କେବେ ଶୁଣିବ ପ୍ରଶାସନ ଏବଂ ଲୋକ ପାଇବେ ପାଣି, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।